ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଓଡ଼ିଆ ଫିଟନେସ୍। ହଳଦୀ ମିଶ୍ରିତ କ୍ଷୀର ଶରୀରକୁ ଦେଇଥାଏ ଏହି ପାଞ୍ଚଟି ସବୁ ଉପକାର। ଆଜିଠୁ ହିଁ ପିଇବା ଆରମ୍ଭ କରିଦିଅନ୍ତୁ, ତେବେ ଆପଣଙ୍କ ଶରୀରକୁ ଏହି ପାଞ୍ଚ ମାରାତ୍ମକ ରୋଗରୁ ରକ୍ଷା କରିବ ହଳଦୀବାଲା କ୍ଷୀର। ଯଦି ଆପଣ ଏହି ଭିଡ଼ିଓଟି ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ଫିଟନେସ୍, ହେଲ୍ଥ ରିଲେଟେଡ୍ ଆଉ ବ୍ୟୁଟି ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିବୁ ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ। ଆଉ ବହୁତ ସାରା ଫିଟନେସ୍ ଜିନିଷ ଦେଖିକି ଜାଣିକି ବହୁତ ଫିଟ୍ ରହିପାରିବେ ଆପଣମାନେ। ତେବେ ଫ୍ରେଣ୍ଡସ୍, ହଳଦୀ ରୋଷେଇ ଘରେ ବ୍ୟବହାର ହୋଇଥାଏ। ଏହା ଏକ ପ୍ରକାରର ମସଲା ଅଟେ ଯାହାକି ଖାଦ୍ୟର ରଙ୍ଗ ଓ ସ୍ୱାଦକୁ ମଧ୍ୟ ବଦଳାଇଥାଏ। ଏଥିରେ ଆଣ୍ଟିବାୟୋଟିକ୍ ଓ ଆଣ୍ଟି ଫଙ୍ଗଲ୍ର ଗୁଣ ରହିଥାଏ। ଶରୀରର ଘା ଆଦିକୁ ମଧ୍ୟ ଭଲ କରିଥାଏ। ଚେହେରାର ସୁନ୍ଦରତା ପାଇଁ ମଧ୍ୟ ହଳଦୀର ବ୍ୟବହାର ଲୋକେ କରିଥାନ୍ତି। ଏହାଦ୍ୱାରା ଗୁଣବତ୍ତା ମଧ୍ୟ ଶରୀର ପାଇଁ ଲାଭକାରୀ ଅଟେ। କ୍ଷୀର ଓ ହଳଦୀ ମିଶାଇ ପିଇବା ଦ୍ୱାରା ଶରୀରକୁ ଭରପୁର ଶକ୍ତି ମିଳିଥାଏ। ହଳଦୀ କ୍ଷୀର ପରି କ୍ୟାଲସିୟମ୍ ସହ ମିଶିବା ପରେ ଏହା ଏକ ଔଷଧୀୟ ଗୁଣରେ ପରିଣତ ହୋଇଥାଏ। ଆପଣ ଅନେକ ଟିଭି ସିରିଏଲ୍ ମଧ୍ୟ ଦେଖୁଥିବେ, ଯେତେବେଳେ କି କଳାକାରମାନେ ଆକ୍ସନ୍ ସିନ୍ କରିବାକୁ ଯାଇଥାନ୍ତି, ହଳଦୀ ମିଶା କ୍ଷୀରର ସେବନ କରିଥାନ୍ତି। ତେବେ ଋତୁସ୍ରାବର ଯନ୍ତ୍ରଣା ଯଦି ଆପଣ ଅନୁଭବ କରୁଛନ୍ତି ବା ଋତୁସ୍ରାବର ଯନ୍ତ୍ରଣାରୁ ଆପଣ ରକ୍ଷା ପାଇବାକୁ ଚାହୁଁଛନ୍ତି, ତେବେ ଯୁବତୀଙ୍କର ଓ ମହିଳାଙ୍କର ଋତୁସ୍ରାବ ସମୟରେ ପ୍ରତ୍ୟେକ ମାସରେ ଯେଉଁ ଯନ୍ତ୍ରଣା ଅନୁଭବ ହୋଇଥାଏ ଏହା ଖୁବ୍ ଅସହନୀୟ ଅଟେ। ତେଣୁ ଏପରି ଘଟଣା ଯଦି ଆପଣ ହଳଦୀ ମିଶା କ୍ଷୀରର ସେବନ କରିବେ ତ ଆରାମ ପାଇପାରିବେ। ତେବେ ଏହି ହଳଦୀ ମିଶା କ୍ଷୀର ଆପଣଙ୍କୁ ବହୁତ ଲାଭକାରୀ ଅଟେ, ତେବେ ଆପଣ ଏହାକୁ ନିହାତି ସେବନ କରନ୍ତୁ ଯଦି ଆପଣଙ୍କର ଋତୁସ୍ରାବ ଜନିତ କୌଣସି ସମସ୍ୟା ଦେଖାଯାଉଛି। ତେବେ ହାଡ଼ ଗୁଡ଼ିକ ମଧ୍ୟ ଆପଣଙ୍କର ମଜବୁତ ରଖିଥାଏ ଏହି ହଳଦୀବାଲା କ୍ଷୀର। କ୍ଷୀରରେ ପ୍ରଚୁର ମାତ୍ରାରେ କ୍ୟାଲସିୟମ୍ ଥାଏ, ହଳଦୀରେ ଆଣ୍ଟିବାୟୋଟିକ୍ ଗୁଣ ରହିଥାଏ। ଏହି ଦୁଇ ଗୋଟି ମିଶିଗଲେ ଶରୀରର ହାଡ଼ ଗୁଡ଼ିକୁ ମଧ୍ୟ ମଜବୁତ କରିଥାନ୍ତି। ଯେଉଁ ଲୋକଙ୍କର ଆଣ୍ଠୁ ଗଣ୍ଠି ଜନିତ ସମସ୍ୟା ରହିଛି ସେମାନେ ଏପରି ହଳଦୀ ମିଶା କ୍ଷୀରର ସେବନ କରିପାରିବେ। ତାପରେ ଆସିଲା କ୍ୟାନ୍ସରରୁ ଆଶଙ୍କାକୁ କମାଇବା। ହଳଦୀରେ କର୍କ୍ୟୁମିନ୍ ରହିଥାଏ ଯାହାକି କ୍ୟାନ୍ସର ଭଳି ଆଶଙ୍କାକୁ ମଧ୍ୟ ଅନେକାଂଶରେ କମାଇଥାଏ। ରକ୍ତର ମାତ୍ରାକୁ ନିୟନ୍ତ୍ରଣରେ ରଖିଥାଏ। ଅନେକ ସମୟରେ ଆମେ ହାତ ଗୋଡ଼ ଆଘାତ ବାଜି ରକ୍ତ ସଞ୍ଚାଳନ ଠିକ୍ ହୋଇନଥାଏ, ଏପରି କ୍ଷେତ୍ରରେ ଆପଣ ହଳଦୀ ମିଶା କ୍ଷୀରର ସେବନ କରିପାରିବେ। ତାପରେ କିଛି ଲୋକଙ୍କୁ ରାତିରେ ଠିକ୍ରେ ନିଦ ହୋଇନଥାଏ, ଏପରି କ୍ଷେତ୍ରରେ ମଧ୍ୟ ଆପଣ ହଳଦୀ ମିଶା କ୍ଷୀରର ସେବନ କରନ୍ତୁ, ଦେଖିବେ ଭଲ ନିଦ ଆପଣଙ୍କୁ ହେବ। ତେବେ ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କର ଏହିସବୁ ସମସ୍ୟା ଦେଖାଦେଉଛି ନିହାତି ଆପଣ ହଳଦୀ ମିଶା କ୍ଷୀର ପିଅନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟ ପକ୍ଷେ ବହୁତ ଲାଭଦାୟକ ଅଟେ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଛି ଆଉ ଆପଣ ଏମିତି ସବୁ ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ସବୁବେଳେ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଆଉ ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ରଚୁର ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତାମତକୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଯାହା ବି କ୍ୱେଶ୍ଚିନ୍ ଅଛି ନିହାତି ଭାବରେ ଆପଣ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଷ୍ଟେ ଫିଟ୍ ଆଣ୍ଡ ଷ୍ଟେ ଟ୍ୟୁନ୍ ଫର୍ ମାଇ ନେକ୍ସଟ ଭିଡ଼ିଓ। ବାଏ ବାଏ।